ଏଇ ଝିଅଟି ସହ କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି। ବର୍ଷାରେ ଆମେ ଦି ଜଣ ବାହାରି ଯାଇଥିଲୁ ଗୋଟେ କବିରାଜି ଘରକୁ। ଗଲାବେଳେ ରାସ୍ତାରେ ଥରକୁ ଥର ବର୍ଷା ହେଉଥିଲା ଆଉ ଛାଡ଼ି ଯାଉଥିଲା। ବର୍ଷାଟା ଛାଡ଼ିଲା ପରେ କି ସୁନ୍ଦର ଲାଗୁଥିଲା ପରିବେଶଟା। ଆମେ ପାହାଡ଼ ଚଢ଼ିଲା ବେଳେ ମା ଦୁଆରସଣୀଙ୍କ ପାଖରେ ଟିକେ ମଥା ନୁଆଁଇ ପୁଣି ଆଗକୁ ବଢ଼ିଥିଲୁ। ଗଲାବେଳେ ରାସ୍ତାରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ମୁଁ କହୁଛି ଡ୍ରାଇଭ୍ କରିଲା ବେଳେ ଭାଇମାନେ ଟିକେ ଦେଖି ଚାହିଁକି ଡ୍ରାଇଭ୍ କରିବେ। ହଁ, ଆଉ ଗୋଟେ କଥା, ଡ୍ରିଙ୍କ କରି ତ ଜମା ବି ଡ୍ରାଇଭ୍ କରିବେ ନାହିଁ, ସେ ଯୋଉ ଗାଡ଼ି ବି ହଉ, ଛୋଟ କି ବଡ଼। ତାପରେ ଆମର ମ୍ୟାଡ଼ାମ ସ୍କୁଟିକୁ ଧୀରେ ଧୀରେ କରି ଚଲେଇ ନେଇକି କବିରାଜଙ୍କ ଗାଁକୁ ପହଞ୍ଚି ଯାଇଥିଲୁ। ହେଲେ ଆମ ମ୍ୟାଡ଼ାମଙ୍କର ମନେ ନାହିଁ କୋଉଟା କବିରାଜଙ୍କ ଘର, ତ ସେଠି ଆମେ ଏପଟ ସେପଟ ଘୁରି ବୁଲୁଥିଲେ। ତାପରେ ମୁଁ ସେଠି ପଚରା ପଚରି କରି ଫାଇନାଲି କବିରାଜଙ୍କ ଘରଟା ପାଇଯାଇଥିଲୁ। ତାପରେ ସେଠି ମ୍ୟାଡ଼ାମ କବିରାଜଙ୍କୁ ପାଣି ଦେଖାଉଥିଲେ। ତାପରେ କବିରାଜି ପାଣି ଦେଖି ଦୁଖା ସାରି ଔଷଧ ନେଇ ଆସିକି ମ୍ୟାଡ଼ାମକୁ ଟିକେ ବୁଝେଇ ଦଉଥିଲେ କେମିତି କ'ଣ ଔଷଧ ଗୁଡ଼ା ଖାଇବେ। ତାପରେ ସେଠୁ ମେଡ଼ିସିନ ନେଇ ଆସି ସେଇ କବିରାଜଙ୍କ ଘର ପାଖରେ ଗୋଟେ ଡ୍ୟାମ୍ ଥିଲା, ଆମେ ସେଇଠିକୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲୁ। ଆଉ ସେଠୁ ପହଞ୍ଚିଛି କି ନାହିଁ ମ୍ୟାଡ଼ାମଙ୍କର ରିଲ୍ସ ବନେଇବା ନିଶାଟା ବଢ଼ିଗଲା। ଆଉ ସେଠିକାର ଲୋକେସନଟା ବି ମସ୍ତ ଭିଉ ଦେଉଥିଲା। ଆଉ ଏପଟେ ମ୍ୟାଡ଼ାମ ରିଲ୍ସ ବନେଇବା ପାଇଁ ମୋତେ ବ୍ୟସ୍ତ କରି ପକାଉଥିଲେ। ତାପରେ ମ୍ୟାଡ଼ାମଙ୍କ ପାଇଁ 2-4ଟା ରିଲ୍ସ ବନେଇ ଦେଇଥିଲି। ତାପରେ ମୋର ବି 2-4ଟା ଫଟୋ ସୁଟ୍ କରିଥିଲି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କର ଝିଅ ବନ୍ଧୁ ଗୁଡ଼ା ରିଲ୍ସ ବନେଇବା ପାଇଁ କୁହନ୍ତି କି ନାହିଁ। ଏଇ ଯୋଉ ମ୍ୟାଡ଼ାମଙ୍କର ରିଲ୍ସ ସୁଟ୍ କରିଦେଲି ସେ କିଏ? ସେ ହେଉଛି ମୋର ଗୋଟେ ଭଲ ସାଙ୍ଗ। ତାଙ୍କ ବାପାଙ୍କର ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।